ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଏ ଭିଡ଼ିଓଟି ଆଜିର ନୁହେଁ, ଗତକାଲି ମାନେ ମଣ୍ଡେର। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଥିଲି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍ଦୁର ଲଗେଇବାକୁ ଭୁଲି ଯାଇଥିଲି। ତ ଆଜି ଆମକୁ ଯିବାର ଥିଲା ବଡ଼ମା ନରସିଂହପୁର, ଯେଉଁଟାକି ମୋ ମଳା ଶ୍ୱଶୁରଙ୍କ ଘର। ତ ଏଠି ମୋ ଝିଅ ଶୋଇପଡ଼ିଥିଲା, ତ ସକାଳୁ ସେ ଉଠିନି ନା, ତ ତାକୁ ସେଇ ଶୋଇଲା ଅବସ୍ଥାରେ ମୁଁ ରେଡ଼ି କରିଦେଇଥିଲି ଡ୍ରେସ୍ ପିନ୍ଧେଇକି, ତାକି ମୁଁ ତାକୁ ସେଇ ଶୋଇଲା ଅବସ୍ଥାରେ ହିଁ ମୋ ସହିତ ନେଇଯିବି ବୋଲି। ଭାଇ, ଏ ପିଲାକୁ ଏତେ ନିଦ, ତାକୁ ସେ ଶୋଇଥିଲା ବେଳେ ମୁଁ କଳା ପାଉଡ଼ର ଲଗେଇଲି, ଡ୍ରେସ୍ ପିନ୍ଧେଇଲି ତା, କିନ୍ତୁ ତା ନିଦ ଭାଙ୍ଗିଲା। ଘରୁ ଆମେ 6:30, 7:30ରୁ 7ଟା ଭିତରେ ବାହାରି ପଡ଼ିଥିଲୁ। ଆମେ ଫାଷ୍ଟ ଯାଇଥିଲୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆମେ ଯାଇଥିଲୁ ନରସିଂହପୁର। ତ ବାଟରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆସେ ନା ଗଲାବେଳେ, ମୁଁ ଭାବିଥିଲି କି ଗଲାବେଳେ ବ୍ଲଗ୍ ବନେଇ ବନେଇ ଯିବି। କିନ୍ତୁ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ମୁଁ ଯଦି କାର୍ରେ ବେଶୀ ବାଟ ଦୂର ବାଟ ଟ୍ରାଭେଲ୍ କରେ ତ ମୋର ବାନ୍ତି ହେବାଟା ପୁରା କମ୍ପଲସରି। ତ ୟାର ଯଦି କିଛି ବି ଜାଣିଛନ୍ତି ସଲ୍ୟୁସନ୍, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ କି କ'ଣ କଲେ କାର୍ରେ ଗଲେ ଦୂର ବାଟ ପର୍ଯ୍ୟନ୍ତ ବି ବାନ୍ତି ହେବନି, ଯେତେ ଦୂର ଯାଏ ବାନ୍ତି ହେବନି। ଯେହେତୁ ଆମେ ପୁରୀ ସାଇଡ଼୍ ଲୋକ, ତ ପୁରୀରେ ସମୁଦ୍ର ଛଡ଼ା ପାହାଡ଼ ନଥାଏ ଦେଖିବା ପାଇଁ। ତ ମୁଁ ଯେତେବେଳେ ସେପଟ ସାଇଡ଼୍କି ଯାଏ ନା, ମୋତେ ପାହାଡ଼ ଗୁଡ଼ା ଦେଖିଲେ ଏତେ ଖୁସି ଲାଗେ, ତ ଇଚ୍ଛା ହୁଏ ସେଇଠି ରହିଯାଆନ୍ତି। କାଶ ଆମ ଘରଟା ସେଇପଟ ସାଇଡ଼୍ରେ ହେଇଥାନ୍ତା, କାରଣ ପାହାଡ଼ ପଟ ଏରିଆର ମଜା ହିଁ କିଛି ଅଲଗା ଥାଏ। ଭାଇ, କାର୍ରେ ଟ୍ରାଭେଲ୍ କଲା ପରେ ବାନ୍ତି ଫାନ୍ତି ଲାଗିବାରୁ ମୁଁ ଏତେ ଭିଡ଼ିଓଟା ବନେଇ ପାରିଲିନି ମାମୁଁ ଘରେ ପହଞ୍ଚିକି। ତ ମାମୁଁ ଘରେ ଆମେ ପହଞ୍ଚିକି ଖାଇ ପିଇ ସାରିକି ଟିକେ ଫ୍ରେଶ୍ ହେଇଗଲା ପରେ ମାମୁଁ ଆମକୁ ଗୋଟେ ପ୍ଲଟ୍କୁ ନେଇଯାଇଥିଲେ। ଆକ୍ଚୁଆଲି ସେଠି କ'ଣ ପାଇଁ ନେଇଥିଲେ ମୁଁ ବୁଝିପାରିଲିନି। ତ ମୋ ଝିଅ ଏଠି ପାହାଡ଼କୁ ପୁରା ଏତେ ପାଖରୁ ଦେଖିକି ଝିଅ ଏତେ ଖୁସି ହେଇଗଲା ନା, କାରଣ ସେ କେବେ ବି ପାହାଡ଼ ଦେଖିନି ନା। ଯେହେତୁ ଆମର ଏପଟ ସେଠାରେ ପାହାଡ଼ ନାହିଁ, ତ ସେ ପାହାଡ଼ ଏରିଆ ଦେଖିନି। ତ ଯେତେବେଳେ ସେ ପାହାଡ଼ କେତେ ପାଖରୁ ଦେଖିଲା, ଦେଖନ୍ତୁ କେମିତି ଦୌଡ଼ୁଛି। କହିଲା କି ମୁଁ ପାହାଡ଼ରେ ଚଢ଼ିବି ମମି, ମୁଁ ପାହାଡ଼ରେ ଚଢ଼ିବି କହି ଏମିତି ଦୌଡ଼ୁଥାଏ। ତ ଏପଟ ସାଇଡ଼୍ରେ ମାମୁଁ, ମାଉସୀ, ମାଇଁ ସବୁ ତିନି ଜଣ ଯାଇକି, ମାଉସୀ ସମସ୍ତେ ସେପଟେ ଯାଇକି କ'ଣ ପ୍ଲଟ୍ ଦେଖୁଥିଲେ କି କ'ଣ, ସେଇଟା ମୁଁ ଠିକ୍ସେ ବୁଝିପାରିଲିନି। କିନ୍ତୁ ଜାଗାଟା ଯେଉଁଠିକି ଯାଇଥିଲୁ ଆମେ, ସେଠି ବି ବଢ଼ିଆ ଲାଗୁଥାଏ, କାରଣ ସେ ଯେଉଁ ଘର ଗୁଡ଼ା ପାହାଡ଼ ତଳେ ସବୁ ଅଛି ନା, ସେଠି ରହୁଥିବେ ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେମିତି ଲାଗୁଥିବ କେଜାଣି। କିନ୍ତୁ ଆମେ ସେଠି ଦେଖିଲା ପରେ, ମୁଁ ସେ ଜାଗା ଦେଖିଲା ପରେ ମୋତେ ଏତେ ମଜା ଲାଗିଲା ସେ ଜାଗାରେ। ମୁଁ କହିଲି, କାଶ ଆମ ଘରଟା ଏଇଠି ପାହାଡ଼ ସାଇଡ଼୍ରେ ହେଇଥାନ୍ତା କି। ତାପରେ ସେଠୁ ଆମେ ଆସିକି ଆମେ ଯାଇଥିଲୁ ଘୋରଡ଼ିଆ, ଯେଉଁଟା ପ୍ରପର୍ ମାମୁଁଙ୍କର ଗାଁ। ଦେଖନ୍ତୁ, ସେ ଗାଁର ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ପୁରା ପାହାଡ଼ ଉପରେ ସେ ଘର ସବୁ ଅଛି। ସେ ଗାଁଟା ଯେନା ପାହାଡ଼ର ପୁରା ପାଦ ଦେଶରେ। ଏବେ ଘର ଗୁଡ଼ା ସବୁ ଧୀରେ ଧୀରେ ପାହାଡ଼ ଉପର ଉପରକୁ ବି ହେଇ ହେଇ ଯାଉଛି। ତ ସେ ଗାଁଟାର ପୁରୁଣା କାଳିଆ ଘର ଏମିତି ଥିଲା। ଏଇଟା ହେଉଛି ବଡ଼ ଅଜାଙ୍କ ଘର, ଟାଇଲି ପକେଇବା ଘର, ସେତେବେଳ ଟାଇମ୍ର ଘର ଏଇଟା ଏବେ ବି ଅଛି। ତ ଆମେ ସେଠୁ ଘରେ ଟିକେ ଏପଟ ସେପଟ ହେଇକି ଗାଁର ଶେଷ ପଟକୁ ଯାଇଥିଲୁ, ଯେଉଁଠି ପାହାଡ଼ର ସାଇଡ଼୍ରେ ମହାନଦୀ ବହିଯାଇଛି। ମହାନଦୀ କୂଳରେ ଅଛନ୍ତି ମାଙ୍କଡ଼ ଭୂୟାଁ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମାଙ୍କଡ଼ ଭୂୟାଁ ମନ୍ଦିର। ତ ସେଠି ଆମେ ଦର୍ଶନ କରିଥିଲୁ। ମୁଁ ଟିକେ ଏପଟ ସେପଟ ହେଇ ଭିଡ଼ିଓ ବନେଇ ଦେଇଥିଲି। ଦେନ୍ ଆମେ ସେଠୁ ପାହାଡ଼ର ତଳକୁ ଯାଇଥିଲୁ। ସେ ଯେଉଁ ମାଙ୍କଡ଼ ଭୂୟାଁ ମନ୍ଦିର, ତାର ତଳକୁ ଯାଇଥିଲୁ, ଯେଉଁଠିକି ମହାନଦୀ ବହିଯାଇଛି। ନଈରେ ତ ଏବେ ପାଣି ନାହିଁ, ପାଣି ଶୁଖିଯାଇଛି। ତ ବାଲିରେ ଆମେ ଭିତରକୁ ଟିକେ ଯାଇଥିଲୁ। ଦେଖନ୍ତୁ, ଏଇଟା ଗାଁ ଉପରେ ଯେଉଁ ପାହାଡ଼ଟା, ଏଇଟା ହେଉଛି ସେଇ ପାହାଡ଼ଟା। ତ ଏବେ ଦେଖୁଛି ସାଇଡ଼୍ରେ କେତେ ସାରା ଡଙ୍ଗା ଥୁଆ ହେଇଛି। ସେ ଗାଁ ପିଲାମାନେ ବି ସେ ଡଙ୍ଗାରେ ଖେଳୁଥିଲେ। ଆଉ ତା ଚାରିପଟର ଭ୍ୟୁ ଦେଖନ୍ତୁ, ଚାରିପଟେ ପାହାଡ଼, ଚାରିପଟେ ପାହାଡ଼, ଏତେ ସୁନ୍ଦର ଲାଗୁଥାଏ ସେ ଜାଗାଟା। ଏବେ ସୂର୍ଯ୍ୟାସ୍ତ ହେବାକୁ ବି ଆଉ କିଛି ସମୟ ଥାଏ। ତ ସେ ଭ୍ୟୁଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ମୋର ତ ଇଚ୍ଛା ହେଉଥିଲା ସେଇ ଗାଁରେ ମୁଁ ରହିଯାଆନ୍ତି ଏତେ। ତାପରେ ସାଇଡ଼୍ରେ ଦେଖନ୍ତୁ ମହାନଦୀ ପଛପଟ ସାଇଡ଼୍ଟା, ସେପଟ ସାଇଡ଼୍ରେ କେତେ ସାରା ପାହାଡ଼ ସବୁ। ସେ ଭ୍ୟୁଟା ଆକ୍ଚୁଆଲି ମୋତେ ଏମିତି ଲାଗୁଥିଲା ଯେମିତି ଗୋଟେ ସିନେରୀ ଅଙ୍କା ହୁଏନି କି, ସିନେରୀରେ ବାସ୍ ଏଇଆ ଦେଖା ହେଇଥିବ କି ଗୋଟେ ପାହାଡ଼, ପାହାଡ଼ର ପାଦଦେଶରେ ଗୋଟେ ଗାଁ, ପାହାଡ଼ ସାଇଡ଼୍ରେ ମହାନଦୀ ବହିଯାଇଛି ଆଣ୍ଡ ତା ସାଇଡ଼୍ ଚାରିପଟେ ପାହାଡ଼। ମାନେ ସେ ଭ୍ୟୁଟା ଏତେ ମସ୍ତ ଲାଗୁଥିଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ତ ସେଠୁ ଆମେ ମାଉସୀଙ୍କ ମାମୁଁଙ୍କ ଘରୁ ଆସିଲା ବେଳକୁ ମାଉସୀମାନଙ୍କୁ ସେ ଗାଁରେ ଏତେ ଲୋକ ଭଲ ପାଉଥିଲେ। ତ ସେ ମାଉସୀଙ୍କୁ ଦେଖା କରିବା ପାଇଁ ଦେଖନ୍ତୁ କେତେ ସାରା ଭିଡ଼, ଲୋକମାନେ ତାଙ୍କ ପୁରା ଘେରିକି ଛିଡ଼ା ହେଇଥିଲେ। ମୋତେ ଏମିତି ଲାଗୁଥିଲା ମାଉସୀଙ୍କୁ ସେଠି ଗୋଟେ ଭିଆଇପି ଟ୍ରିଟମେଣ୍ଟ ମିଳୁଛି। ଏମିତି ଭାଇବ୍ ଆସୁଥିଲା ଯେମିତି ଗୋଟେ ମିନିଷ୍ଟର, ଏମଏଲଏ ଏମିତି କିଏ ଆସିଛନ୍ତି ଗାଁକୁ, ମୋତେ ସେଇ ଟାଇପ୍ର ଭାଇବ୍ସ ଆସୁଥିଲା ସେଠି। ତାପରେ ସେଠୁ ଆମେ ଫେରିଲା ବେଳେ ଗାଁ ମୁଣ୍ଡରେ ଥିବା ପାତାଳପଟ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ସେ ମନ୍ଦିରଟା ବି ମହାନଦୀ କୂଳରେ ଅଛି। ସେଠି ଯେଉଁ ଭାଇନା ପୂଜା କରୁଥିଲେ, ସେ କହୁଥିଲେ କି ଯେତେବେଳେ ନଈରେ ବହୁତ ପାଣି ହେଇଯାଏ ବର୍ଷା ଦିନରେ କିମ୍ବା ବନ୍ୟା ଟାଇମ୍ରେ, ଯେତେବେଳେ ପାଣି ହେଇଯାଏ, ତ ପାଣି ଆସିକି ପୁରା ମନ୍ଦିରର ପୀଠରେ ସାଇଡ଼୍ରେ ଲାଗିଯାଏ। ତ ଏଠି ଆମେ ମହାଦେବଙ୍କୁ ଦର୍ଶନ କରିଥିଲୁ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆପଣମାନେ ଯଦି କେହି ଯାଇନାହାନ୍ତି, ତ ସେ ଜାଗାକୁ ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗୁଥିଲା ସେ ଜାଗାରେ। ସେଠି ଯଦି ଆପଣମାନେ ରୋଷେଇବାସ କରିବାକୁ ଚାହିଁବେ ବି, ସେ ଜାଗାରେ କରିପାରିବେ, ସେ ପ୍ରକାର ସୁବିଧା ଅଛି। ତ ଆମେମାନେ ସବୁ ସେଠି ମାମୁଁ, ମାଉସୀ, ମାଇଁ ଆମେ ସବୁ ଛିଡ଼ା ହେଇ କଥା ହେଉଥିଲୁ କି ନେକ୍ସଟ ଟାଇମ୍ ଯେତେବେଳେ ଏଠିକି ଆସିବା ନା, ସମସ୍ତେ ମିଶିକି ଗୋଟେ ରୋଷେଇ କରିବା, ଗୋଟେ ଗେଟ୍ ଟୁଗେଦର୍ ବି ହେଇଯିବ ସେଇ ବାହାନାରେ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପୁଣି ସେଠାରେ ସୁନ୍ଦର ସୁନ୍ଦର ଭିଉ ଦେଖି ପୁଣି ରିଟର୍ନ ଆମେ ଘରକୁ ଆସିଥିଲୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।